ଏକ୍ସାଇଟମେଣ୍ଟ ଅଛି, ସେମାନେ ବି ଖେଳୁଛନ୍ତି ବର୍ତ୍ତମାନ ମାନେ ପ୍ଲେୟାର ମାନେ ଯୋଉଠି ବି ହକି ପ୍ରାକ୍ଟିସ୍ କରୁଛନ୍ତି ସେମାନେ ଟାଇମ୍ ୱେଷ୍ଟ କରୁନାହାନ୍ତି, ନା ସେମାନେ ଖେଳି ଚାଲିଛନ୍ତି, ଖେଳି ଚାଲିଛନ୍ତି। ଆଉ ଖେଳ ଆଉ ଆମ ଓଡ଼ିଶାରେ ଗୋଟେ ଖେଳର ମାହୋଲ ଭଲ ହେଇକି ଏବେ ଉଭରି ଆସିଛି। ଆପଣ ଦେଖନ୍ତୁ ଅନେକ ଖାଲି ହକି ନୁହଁ, ଫୁଟବଲ ବି ବର୍ତ୍ତମାନ ଚାଲିଛି, ଇଏ ତାଙ୍କ ଫୁଟବଲ ଲିଗ୍ ସବୁ ହେଉଛି, ଆଉ ଆଥଲେଟିକ୍ ବି ହେଇଥିଲା, ତାପରେ ପରେ ଆମର ହକି ତ କଣ୍ଟିନ୍ୟୁ ଚାଲିଛି। ତେଣୁ ସବୁ ଖେଳକୁ ବର୍ତ୍ତମାନ ସବୁ ଦିଗରେ ସେମାନେ ଏବେ ନଜର ଦେଉଛନ୍ତି।